ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ କନ୍ଧକେଲେଙ୍ଗାର ଜୟ ଶ୍ରୀରାମ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ 2016 ଏସ୍ଏଚ୍ଜି ଗଠନ କରି ବ୍ୟାଙ୍କରୁ 50,000 ଟଙ୍କା ଋଣ ଆଣି ଶାଢ଼ୀ ଓଢ଼ଣୀ ଡ୍ରେସ୍ କପଡ଼ା ବୁଣିବା ଆରମ୍ଭ କରିଥିଲେ। କିନ୍ତୁ ସରକାରଙ୍କ ଅବହେଳା ଯୋଗୁଁ ଚିନ୍ତାରେ ଏହି ଏସ୍ଏଚ୍ଜି ମହିଳାମାନେ ଟିଟିଲାଗଡ଼ରେ 1-2 କପା ମିଲ୍ ଥିଲେ ସୁଦ୍ଧା କପାଗୁଡ଼ିକ ରାଜ୍ୟ ବାହାର ମହାରାଷ୍ଟ୍ର ଗୁଜରାଟକୁ ଯାଇ ସେଠାରେ ସୂତା କଳରେ କାର୍ଯ୍ୟରେ ନିୟୋଜିତ ହେଉଛି। କିନ୍ତୁ ସରକାରୀ ଅବହେଳାରୁ ରାଜ୍ୟର ପଡ଼ୋଶୀ ଜିଲ୍ଲା ସୋନପୁରରେ ଥିବା ଏକ ସମବାୟ ସୂତାକଳ ବନ୍ଦ ହୋଇପଡ଼ିଛି। ବାନ୍ଧ ଟ୍ରେନିଂର ଲାଗି ଆମ ବହୁତ ଥର ଆଜ୍ଞାମାନଙ୍କୁ କହିଲୁଣ, ବାନ୍ଧ ଟ୍ରେନିଂ ଯଦି ଯେତେବେଳେ ଆମେ ନିଜେ ମା ମାନେ ଯଦି ବାନ୍ଧ କରିକରି ଯଦି ବୁଣି ପାରୁଥିବ ବେଳେ ଆମକୁ ବହୁତ ଖୁସି ଲାଗ୍ତା। ତୋର ବାହାରୁ ଯେଉଁ ବାନ୍ଧ କିଣି ଆଣୁଛୁ ସେଥିରେ ଆମେ ପଇସା ଦେଇକରି କିଣୁଛୁ, ଯଦି ନିଜେ ଯଦି ଆମେ ବାନ୍ଧ ଟ୍ରେନିଂ କରିପାରୁଥୁ ବେଲେ ଆମକୁ ବହୁତ ସୁବିଧା ମିଳିପାରତା। ସେ ପଇସାକେ ନେଇକିରି ଆମେ ସୂତାରେ ତ ଖର୍ଚ୍ଚ ଲାଗୁଛେ, ସବୁ ଘର ଆଡ଼େ ନେଇ କରିହେବା, ସବୁ ତ ସୂତା କିଣିବାରେ ଯାଉଛି, ସୂତା ତ ବହୁତ ରେଟ୍ ହେଉଛି କପଡ଼ା ପଛରେ। ଆମେ ଦୁରିଆକେ ଯାଇକିନା ସୂତା ଘିନିକିନା ଆଣୁଛୁ, ଆମକେ ବହୁତ ଇଟା ପଡ଼ୁଛେ, ଦୂରିଆ ପଡ଼ୁଛେ, ପାଖେ ଯଦି ଟିକେ ମିଳତା ବୋଇଲେ ଭଲ ସୁବିଧା ଟିକେ ହେତା। ସୂତା ପାଇଁ ଆବଶ୍ୟକ ରଙ୍ଗ ମହାରାଷ୍ଟ୍ର, ଛତିଶଗଡ଼ ଓ ହାଇଦ୍ରାବାଦରୁ ଆମଦାନୀ ହେଉଥିଲା ବେଳେ ଆମ ରାଜ୍ୟରେ ରଙ୍ଗ ଉତ୍ପାଦନ ସମ୍ଭବ ହେଲେ ଏହାର ସିଧାସଳଖ ମୁନାଫା ବୁଣାକାରକୁ ମିଳିପାରନ୍ତା। ସମଗ୍ର ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିବା ସମ୍ବଲପୁରୀ ପାଟ ଶାଢ଼ୀଠାରୁ ଆରମ୍ଭ କରି ସୋନପୁରୀ ବାନ୍ଧ, ମାଣିଆବନ୍ଧର କଟନ ଓ ପାଟ ଶାଢ଼ୀ ଟସର ଶାଢ଼ୀ ଏବେ ଜାତୀୟ ଓ ଅନ୍ତର୍ଜାତୀୟ ବଜାରରେ ଖୁବ୍ ଚାହିଦା ରହିଛି। ଏଥିପାଇଁ ବଜାର ବ୍ୟବସ୍ଥା ଏବେ ଉପଲବ୍ଧ ହେଉଥିଲେ ମଧ୍ୟ ଅନ୍ୟାନ୍ୟ ଶାଢ଼ୀ ତୁଳନାରେ ଏହାର ଦର ଅଧିକ ଯୋଗୁଁ ପ୍ରତିଯୋଗିତାରେ ସାମିଲ ହୋଇପାରୁନାହିଁ, ସେଥିପାଇଁ ବହୁ କାରିଗର ଏହି ବୃତ୍ତିକୁ ଛାଡ଼ିବାକୁ ବସିଲେଣି। ମାର୍କେଟିଂ ସୁବିଧା ବି ପାଖେ ଗୋଟେ ହେତା ବୋଲେ ବହୁତ ବଢ଼ିଆ ହେତା। ଏମାନେ ଯେନ୍ ବାନ୍ଧ ଟ୍ରେନିଂ ଟିକେ କମ୍ କରି ଜାଣିଛନ୍ ସେ ଏସ୍ଏଚ୍ଜି ମାମାନେ, ତ ବାନ୍ଧ ଟ୍ରେନିଂ ବି ଯଦି ସେମାନେ ପାଇପାରତେ ତ ବହୁତ ଭଲ ହେତା। ଆର୍ ଏମାନେ ଦେଖୁନ୍ ଆମର ଶାଢ଼ୀମାନେ ତ ଆମର ଯେନ୍ ସମ୍ବଲପୁରୀ ଶାଢ଼ୀମାନେ ଆମର ବାହାରେ ବି ବହୁତ ଚାହିଦା ତାଙ୍କର ଅଛି ସେ ଶାଢ଼ୀର। କଞ୍ଚାମାଲ ଯେହେତୁ ଏଠି ଆମ ପାଖରେ ନାହିଁ, ତେଣୁ ସେମାନେ ଯେଉଁଠି ଆଭେଲେବଲ୍ ଅଛି କମ୍ ଦାମ୍ରେ ମିଳୁଛି ସେଇଠି ଯାଇକରି ସେମାନେ ଆଣୁଛନ୍ତି, ଏବଂ ସେମାନଙ୍କର ଯଦି ସେଇ ଏସ୍ଏଚ୍ଜି ଗ୍ରୁପ୍ ଯଦି ସେମାନେ ଯଦି ଆମକୁ କହିବେ ଆମେ ସରକାରଙ୍କର ମାଧ୍ୟମରେ ଯାହା ସୁବିଧା ହେବ ସେମାନେ। ତେବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର କେବେ ମିଶନ ଶକ୍ତି ମହିଳା ବୁଣାକାରମାନଙ୍କ ସମସ୍ୟାର ସମାଧାନ କରିବା ଦିଗରେ ପଦକ୍ଷେପ ନେଉଛନ୍ତି। ଟିଟିଲାଗଡ଼ରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।